କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ମନଝରି ଗ୍ରାମରେ ମା' ତାରିଣୀ ସର୍ବଜନୀନ ଯଜ୍ଞ କମିଟି ତରଫରୁ ନୂତନ ତାରିଣୀ ମନ୍ଦିର ପ୍ରତିଷ୍ଠା ଓ ପିଣ୍ଡ ସ୍ଥାପନ କାର୍ଯ୍ୟକ୍ରମ ବୈଦିକ ରୀତିନୀତିରେ ଶେଷ ହୋଇଯାଇଛି ଏହା ସହିତ ହନୁମାନ ଜୟନ୍ତୀ ସାଙ୍ଗକୁ ଅଷ୍ଟପ୍ରହରୀ ନାମଯଜ୍ଞ ବିଧି ମୋତେ ସମ୍ପନ୍ନ ହୋଇଛି ତାରିଣୀ ମନ୍ଦିର ମୁଖ୍ୟ ପୂଜାରୀ ଶ୍ରୀ ମକ୍ରମ ମଲ୍ଲିକ ବ୍ରଜ ସୁନ୍ଦର ଅଘ୍ରିଆଙ୍କ ପୂଜାର୍ଚ୍ଚନାରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା କମିଟିର ପ୍ରତ୍ୟକ୍ଷ ତତ୍ଵାବଧାନରେ ମହାପ୍ରସାଦ ଭୋଗର ବ୍ୟବସ୍ଥା କରାଯାଇ ଶହ ଶହ ଭକ୍ତମାନଙ୍କୁ ଖାଇବାକୁ ଦିଆଯାଇଥିଲା ଏଥିରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ କମିଟିର ସଦସ୍ୟ ପାଦୁକା ଅଗ୍ରିୟା କୃଷ୍ଣ ଅଗ୍ରିୟା ଚତୁର୍ଭୁଜ ଅଗ୍ରିୟା ଗଡ଼ବର ଅଗ୍ରିୟା ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ ମାର୍କଣ୍ଡ ପରି ପଙ୍କଜ ସାହୁ ବଳରାମ ସାହୁ ରାଇଚନ ଅଗ୍ରିୟା ଅଶ୍ୱିନ ମଲ୍ଲିକ ଖଗେଶ୍ୱର ଅଗ୍ରିଆ ଏବଂ ସମସ୍ତ ଗ୍ରାମବାସୀ ସହିତ ମାନଝରି ସରପଞ୍ଚ ଶ୍ରୀ ଜଗୁଜୀବନ ଆଗ୍ରିୟାଙ୍କ ପୂର୍ଣ୍ଣ ସହଯୋଗ କରିଥିଲେ ମା ତାରିଣୀଙ୍କ ପୀଠ ପ୍ରତିଷ୍ଠା ହେତୁ ମାନଝରି ଅଞ୍ଚଳରେ ଦେବତ୍ୱର ବାତାବରଣ ଖେଳିଯାଇଛି गोलामुण्डारु पंकज साहुको रिपोर्ट समलैभ